ప్రహ్లాద నివాసాయ నిత్యాయ పరమాత్మన బ్రహ్మత శుభద్రాభ్యాం శ్రీ జగన్నాథాయ తే నమః. అనాది అనంత స్వరూపా శ్రీ జగన్నాథ ମହାପ୍ରଭୁଙ୍କର ଗୀତ ଗୋବିନ୍ଦ ଅତି ପ୍ରିୟ. ମହାପ୍ରଭୁ ଗୀତ ଗୋବିନ୍ଦ ପାଠ ହେଲେ ମହାପ୍ରଭୁ ଶୋଇବେ, ଗୀତ ଗୋବିନ୍ଦ ପାଠ ହେଲେ ମହାପ୍ରଭୁ ଉଠିବେ. ତେଣୁ ଗୀତ ଗୋବିନ୍ଦ ପାଇଁ ମହାପ୍ରଭୁ ଦିନେ ବାଇଗଣ କିଆରୀରେ ବୁଲୁ ମାନେ କିଛି ନ ଶୁଣି ବାଇଗଣୀ ଯେ ବାଇଗଣ ତୋଳୁଥିଲା ଜଣେ ସ୍ତ୍ରୀ ଲୋକଙ୍କ ପଛେ ପଛେ ପଳାଇ ଯାଇଥିଲେ ଗୀତ ଗୋବିନ୍ଦ ପାଠ ଶୁଣିବା ପାଇଁ. ତେଣୁ ଗୀତ ଗୋବିନ୍ଦ ମହାପ୍ରଭୁଙ୍କ ଅତି ପ୍ରିୟ. ଜୟଦେବଙ୍କ ଚରିତ ଭିତ୍ତିକ ଗୀତ ଗୋବିନ୍ଦ ପାଠରେ ମହାପ୍ରଭୁ ଏ ଦଶବତାର ପାଠ ହେଲେ ମହାପ୍ରଭୁ ନିଦ୍ରାରୁ ନିଦ୍ରା ଭଙ୍ଗ ହେବ. ଏବଂ ସେହି ଗୀତ ଗୋବିନ୍ଦ ମଙ୍ଗଳ ଗୀତ ସ୍ୱରୂପା ଶ୍ରୀତ କମଳା କୁଚ ମଣ୍ଡଳ ହେ ଧୃତ କୁଣ୍ଡଳ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଏହି ଗୀତ ଗୋବିନ୍ଦ ପାଠ ହେଲେ ମହାପ୍ରଭୁ ନିଦ୍ରା ଯିବେ. ତେଣୁ ଗୀତ ଗୋବିନ୍ଦ ମହାପ୍ରଭୁଙ୍କର ଅତିବ ପ୍ରିୟ. ଗୀତ ଗୋବିନ୍ଦ ଖଣ୍ଡୁଆ ପିନ୍ଧିଲେ ମହାପ୍ରଭୁ ଶୋଇବେ, ଗୀତ ଗୋବିନ୍ଦ ଖଣ୍ଡୁଆ ପିନ୍ଧିକିରି ମହାପ୍ରଭୁ ଶୋଇବେ. ତେଣୁ ଏହିପରି ଭାବରେ ମହାପ୍ରଭୁଙ୍କର ଗୀତ ଗୋବିନ୍ଦ ସାଙ୍ଗରେ ବହୁତ ମାନେ ବହୁତ କହିଲେ ନିଶ୍ଚିନ୍ତ ଗୀତ ଗୋବିନ୍ଦ ଏବଂ ମହାପ୍ରଭୁ ଏକ ଅଭିନ୍ନ ବୋଲି ମୁଁ ଭାବେ. ଜୟ ଜଗନ୍ନାଥ.